ଆପଣ କଣ୍ଟାକ୍ଟଲେସ୍ କାର୍ଡ଼ ପେମେଣ୍ଟ ଜାଣିଥିବେ, ଯେଉଁଥିରେ POS ମେସିନ୍ରେ କାର୍ଡ଼ ସ୍ୱାଇପ୍ କରିବା କିମ୍ବା ପିନ୍ ଦେବା ଦରକାର ପଡ଼େ ନାହିଁ। କେବଳ ମେସିନ୍ ଉପରେ କାର୍ଡ଼ ଦେଖାଇଦେଲେ ପେମେଣ୍ଟ ହୋଇଯାଏ। କିନ୍ତୁ ଏବେ ଆମେ ଆପଣଙ୍କୁ ଯେଉଁ ନୂଆ ପେମେଣ୍ଟ ଟେକ୍ନିକ୍ ଦେଖାଇବାକୁ ଯାଉଛୁ ସେଥିରେ କାର୍ଡ଼ ହିଁ ଦରକାର ନାହିଁ। ଖାଲି ଆପଣଙ୍କ ହାତକୁ POS ମେସିନ୍ ଉପରେ ଦେଖାଇ ଦିଅନ୍ତୁ, ବାସ୍ ହୋଇଯିବ ପେମେଣ୍ଟ। ଏଥିରେ ନା ପାଖରେ କାର୍ଡ଼ ରଖିବାର ବୋଝ, ନା କାର୍ଡ଼ ଚୋରି ହେବାର ଆଶଙ୍କା, ନା କାର୍ଡ଼କୁ କିଏ ହ୍ୟାକ୍ କରିବାର ଡର। ଏହି ପେମେଣ୍ଟ ଯେତିକି ସହଜ ସେତିକି ନିରାପଦ। ଏହି ଟେକ୍ନୋଲୋଜିକୁ କୁହାଯାଉଛି କଣ୍ଟାକ୍ଟଲେସ୍ ମାଇକ୍ରୋଚିପ୍ ଇମ୍ପ୍ଲାଣ୍ଟ। ଏବେ ଆପଣ ଭାବୁଥିବେ ଏହା କିପରି ସମ୍ଭବ ହୋଇପାରୁଛି, ଖାଲି ହାତ ଦେଖାଇଦେଲେ POS ମେସିନ୍ କିପରି ପେମେଣ୍ଟ ଆକ୍ସେପ୍ଟ କରିଦେଉଛି। ପ୍ରକୃତରେ ଏଥିରେ ହାତରେ ଏକ ଛୋଟ ଚିପ୍ ଲଗାଯାଇଛି, ଯାହାକୁ ହାତର ଚମଡ଼ା ଭିତରେ ସର୍ଜରୀ କରି ଲଗାଯାଇଛି। ଏକ ଛୋଟ ସର୍ଜରୀ ମାଧ୍ୟମରେ ଏହି ଚିପ୍କୁ ହାତର ଚମଡ଼ା ଭିତରେ ରଖି ଦିଆଯାଏ। ଏହି ସର୍ଜରୀ ଦ୍ୱାରା କୌଣସି କଷ୍ଟ ହୁଏନି କିମ୍ବା ଶରୀରକୁ କୌଣସି କ୍ଷତି ପହଞ୍ଚେ ନାହିଁ। ଚିପ୍ର ଓଜନ ମାତ୍ର 1 ଗ୍ରାମ ଓ ଆକାର ଏକ ଚାଉଳ ଦାନାଠାରୁ ସାମାନ୍ୟ ବଡ଼। ଚିପ୍ ଥରେ ଲାଗିଲା ପରେ ତାକୁ ଆଉ ବଦଳାଇବା ଦରକାର ପଡ଼ିବ ନାହିଁ। ଏହି ଚିପ୍ କାମ କରିବାକୁ କୌଣସି ବ୍ୟାଟେରୀ କିମ୍ବା ପାୱାର ସପ୍ଲାଇ ଦରକାର ପଡ଼ିବ ନାହିଁ। ବ୍ରିଟେନ୍ ଓ ପୋଲାଣ୍ଡର କମ୍ପାନୀ ୱାଲେଟ୍ ମୋର୍ ଏହି ଟେକ୍ନୋଲୋଜି ଆଣିଛି। ବର୍ତ୍ତମାନ ସୁଦ୍ଧା 500ରୁ ଅଧିକ ଲୋକଙ୍କଠାରେ ଏହି ଚିପ୍ ଲଗାଯାଇସାରିଲାଣି। ୱାଲେଟ୍ ମୋର୍ର ଚିପ୍ ଏକ୍ଜିକ୍ୟୁଟିଭ୍ ତଥା ପ୍ରତିଷ୍ଠାତା ୱୋଷ୍ଟେକ୍ ପାପ୍ରୋଟାଙ୍କ କହିବା ଅନୁଯାୟୀ ଏହି ଟେକ୍ନୋଲୋଜି ଆପଣଙ୍କୁ କାର୍ଡ଼ର ବୋଝରୁ ମୁକ୍ତି ଦେବ। ତା ଛଡ଼ା କାର୍ଡ଼ରେ ହେଉଥିବା ବିଭିନ୍ନ ଠକେଇରୁ ଆପଣ ନିଶ୍ଚିନ୍ତ ରହିପାରିବେ। କଣ୍ଟାକ୍ଟଲେସ୍ ମାଇକ୍ରୋଚିପ୍ ଇମ୍ପ୍ଲାଣ୍ଟ ପାଇଁ ଏବେ ବହୁ ଲୋକ ଆଗ୍ରହ ଦେଖାଉଛନ୍ତି। ଆଗକୁ ଏହାର ବ୍ୟାପକ ବ୍ୟବହାର ନେଇ ଆଶାବାଦୀ ଅଛନ୍ତି କମ୍ପାନୀ ମୁଖ୍ୟ ୱୋଷ୍ଟେକ୍ ପାପ୍ରୋଟା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।